ବାଙ୍ଗାଲୋର ୱିଥ୍ ୱିକେଣ୍ଡସ୍ କମ୍ବିନେସନ୍ ନିଦ ଜମା ଲାଗେନି ଆଣ୍ଡ ମୋତେ ଭୋକ ବି ଲାଗିଲାଣି। କ'ଣ କରିବା, ଏଠି ମାଆ ଝିଅ ବି ଶୋଇଛନ୍ତି, ମୁଁ ବି ଚାହୁଁନି ତାଙ୍କୁ ଡିଷ୍ଟର୍ବ କରିବା ପାଇଁ। ସକାଳ 5:30 ତ କାଲିଠୁ ଆମର ଦୋସା ଗ୍ରାଇଣ୍ଡିଙ୍ଗ କରି ରଖାହେଇଛି। ତ ମୁଁ ପ୍ଲାନ୍ କରିଛି ଚଟଣି ବନେଇବା ପାଇଁ। ଚଟଣି ପାଇଁ ମୁଁ ବାଦାମ, ଧନିଆ ପତ୍ର, ପୁଦିନା, ନଡ଼ିଆ, ଚଣା, କଞ୍ଚା ଲଙ୍କା, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରି ରଖି ସାରିଛି। ବର୍ତ୍ତମାନ ଆପଣ ଦୋସାର ବ୍ୟାଟର ଦେଖିପାରୁଥିବେ। ଏଥିରେ ଆମର ଗହମ, ଚାଉଳ, ଗହମ ନାହିଁ, ମାଣ୍ଡିଆ, ଚାଉଳ, ଚୁଡ଼ା, ପୁଦିନା, ବିରି ଗ୍ରାଇଣ୍ଡିଙ୍ଗ କରିକି ଆପଣ ରାତିରେ ରଖନ୍ତୁ ମିନିମମ୍ 6 ଆୱାର୍ସ। ଆପଣ ଦେଖିପାରୁଥିବେ ୟାର କଲର୍ କେତେ ବହୁତ ଭଲ ଆସୁଛି ଆଉ ହେଲ୍ଦି ବି। ଆପଣ ଥରେ ଟ୍ରାଏ କରି ଖାଆନ୍ତୁ, ଭଲ ଲାଗିବ। ତ ମୁଁ ଏଠି ଖାଉଛି। ଏଠି ପ୍ଲେଟ୍ ସାଉଣ୍ଡ ଶୁଣି ଶୁଣି ମ୍ୟାଡ଼ାମ୍ ବି ଉଠିଲେଣି ଆମର। ତାଙ୍କୁ ବି ମୁଁ ଖାଇବାକୁ ଦେଲି, ସିଏ ବି ଖାଇଲେ। ବହୁତ ବଢ଼ିଆ ହେଇଛି ଟେଷ୍ଟ। ଆପଣ ଥରେ ଟ୍ରାଏ କରି ଖାଆନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।